ପାକିସ୍ତାନ ଜିନ୍ଦାବାଦ ନ କହିବାରୁ ଶରୀର ସାରା କଣ୍ଟା ବାଡ଼େଇଲେ, ମୃତ ଶରୀରକୁ ଗଛରେ ଟାଙ୍ଗିଦେଲେ। ରବୀନ୍ଦ୍ର ପଣ୍ଡିତ 32 ବର୍ଷ ପରେ କହିଲେ ଆତଙ୍କବାଦୀମାନେ ତାଙ୍କ ବାପାଙ୍କୁ କିପରି ମାରିଲେ। କାଶ୍ମୀର ଫାଇଲ୍ସ ରିଲିଜ୍ ହେବା ପରେ ଅନେକ କାଶ୍ମୀରୀ ପଣ୍ଡିତ ସେମାନଙ୍କ ସହ 90 ଦଶକରେ କିପରି ବର୍ବର ବ୍ୟବହାର କରାଯାଇଥିଲା ସେ ସମ୍ପର୍କରେ ନିଜର ଅନୁଭୂତିକୁ ସେୟାର କରୁଛନ୍ତି। ଏହି କ୍ରମରେ ରବୀନ୍ଦ୍ର ପଣ୍ଡିତ ନାମକ ଜଣେ କାଶ୍ମୀରୀ ହିନ୍ଦୁ ତାଙ୍କ ପିତାଙ୍କ ସହ କିପରି ମୁସଲମାନ ଆତଙ୍କବାଦୀ ପୈଶାଚିକ ବ୍ୟବହାର କରି ଅତ୍ୟନ୍ତ ନୃଶଂସତାର ସହ ହତ୍ୟା କରିଥିଲେ ତାର ଲୋମହର୍ଷଣକାରୀ କାହାଣୀ ଗଣମାଧ୍ୟମରେ କହିଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ରବୀନ୍ଦ୍ର କହିଛନ୍ତି ଯେ ତାଙ୍କ ବାପାଙ୍କୁ ଇସଲାମୀ ଆତଙ୍କବାଦୀମାନେ କଣ୍ଟା ବାଡ଼େଇ ହତ୍ୟା କରିଥିଲେ ଓ ପରେ ତାଙ୍କ ଘରକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଭାଙ୍ଗି ସମତଳ କରିଦେଇଥିଲେ। ସେ କହିଛନ୍ତି ଯେ ସେଦିନ 1990 ମସିହା ଅକ୍ଟୋବର ମାସ 7 ତାରିଖ ଥିଲା। ତାଙ୍କ ଗାଁ ଭଗତପୁରାରେ ପିତା ଜଗନ୍ନାଥ ପଣ୍ଡିତଙ୍କୁ ମାରିଥିଲେ। ସେଦିନ ସେ ଘରେ ଖାଉଥିବା ବେଳେ ତାଙ୍କ ଘରେ କାମ କରୁଥିବା ଜଣେ ଲୋକ ଆସି କହିଲା, ଆପଣଙ୍କୁ କିଏ ଡାକୁଛନ୍ତି? ସେ ବାହାରକୁ ଗଲାପରେ ବାହାରେ ଇସଲାମୀ ଆତଙ୍କବାଦୀମାନେ ତାଙ୍କୁ ଅପେକ୍ଷା କରିଥିଲେ। ଆତଙ୍କବାଦୀମାନେ ତାଙ୍କ ବାପାଙ୍କୁ ଘରଠାରୁ 500 ମିଟର ଦୂରରେ ଥିବା ତାଙ୍କ ବଗିଚାକୁ ନେଇ ଖୁବ୍ ନିର୍ଯାତନା ଦେଇଥିଲେ। ଆତଙ୍କବାଦୀମାନେ ତାଙ୍କ ବାପାଙ୍କଠାରୁ ପାକିସ୍ତାନ ଜିନ୍ଦାବାଦର ନାରା ଲଗାଇବାକୁ ଚାହୁଁଥିଲେ, ହେଲେ ତାଙ୍କ ବାପା ଏହି ନାରା ଲଗାଇ ନଥିଲେ। ସେ ବାରମ୍ବାର ମନା କରି ଚାଲିଥିଲେ। ଏହାପରେ ଆତଙ୍କବାଦୀମାନେ ତାଙ୍କ ଶରୀରରେ କଣ୍ଟା ବାଡ଼େଇଥିଲେ। ଏହା ସତ୍ତ୍ୱେ ମଧ୍ୟ ଆତଙ୍କବାଦୀମାନେ ଚୁପ୍ ରହିନଥିଲେ। ସେମାନେ ଏହାପରେ କଣ୍ଟା ତାର ନେଇ ଆସିଲେ ଓ ତାଙ୍କ ବେକରେ ଲଟକାଇଦେଲେ। ଏହାପରେ ତାଙ୍କୁ ତାଙ୍କ ବଗିଚାର ଗଛରେ ଟାଙ୍ଗି ଦେଇଥିଲେ। ସେମାନଙ୍କ ପରିବାର ଯେଉଁ ଗଛରୁ ସେଓ ଖାଉଥିଲେ ସେହି ଗଛରେ ତାଙ୍କ ପିତାଙ୍କ ଶବକୁ ଆତଙ୍କବାଦୀମାନେ ଲଟକାଇଥିଲେ। ସେତେବେଳେ ସେ ଓ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ଜମ୍ମୁରେ ଥିଲେ। ସେତେବେଳେ ମୋବାଇଲ ଫୋନ୍ ମଧ୍ୟ ନଥିଲା। ତା ପରଦିନ ତାଙ୍କୁ ତାଙ୍କ ବାପାଙ୍କୁ ଏପରି ନିର୍ମମତାର ସହ ହତ୍ୟା କରାଯାଇଥିବା ସମ୍ପର୍କରେ ସମ୍ବାଦପତ୍ରରେ ପଢ଼ି ଜାଣିଲେ। ଯେତେବେଳେ ତାଙ୍କ ପିତାଙ୍କ ଶବକୁ ଗଛରୁ ଓହ୍ଲାଗଲା ସେତେବେଳେ ତାଙ୍କ ଶରୀରରେ କଣ୍ଟା ବାଡ଼ାଯିବା କାରଣରୁ ଅନେକ ଗାତ ଥିଲା। ସେ ସମୟରେ ଆମ ଗାଁର ମୁସଲମାନମାନଙ୍କ ମଧ୍ୟରେ ଆତଙ୍କବାଦୀମାନଙ୍କ ପ୍ରତି ଭୟ ଥିଲା ନା କାଶ୍ମୀରୀ ପଣ୍ଡିତମାନଙ୍କ ପ୍ରତି ଘୃଣା ଥିଲା ତାହା ତ ଜଣାନାହିଁ, ହେଲେ ସେତେବେଳେ ତାଙ୍କ ବାପାଙ୍କ ପାର୍ଥିବ ଶରୀରର ଦାହ ସଂସ୍କାର ମଧ୍ୟ ପଡ଼ୋଶୀ ମୁସଲମାନମାନେ କରିବାକୁ ଦେଇନଥିଲେ। ଏହାପରେ କୁପୱାଡ଼ାଠାରେ ତାଙ୍କର ଦାହ ସଂସ୍କାର କରାଯାଇଥିଲା। ତାଙ୍କ ଘର ନିକଟରେ ଅନେକ ମୁସଲମାନ ପରିବାର ଥିଲେ, ହେଲେ କେହି ତାଙ୍କୁ କହିନଥିଲେ ଯେ ତୁମେ କାଶ୍ମୀର ଛାଡ଼ି ଯାଅ ନାହିଁ, ଆମେ ତୁମ ସାଥିରେ ଅଛୁ। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।